10टा बेले चाल कार्यालय 5टा हेले फेर भार्यालय 10टा बेले भाई आज कौन एते खुशी बा ମୁଁ ଆଜି ଭାରି ଖୁସି ଟୁକୁନ ତୁ ବିଶ୍ୱାସ କରିବୁନି ମୁଁ ସ୍କୁଲରେ ନୁହଁ ଏଚଏମ୍ ହେଇଯାଇଛି ରେ एचएम कौन କଣ ଏଚଏମ୍ ଜାଣିନୁ କଣ ଏତେ ପାଠ ପଢିଛୁ ଏଚଏମ୍ ଜାଣିନୁ ବା ଏଚଏମ୍ ମାନେ କଣ କହିଲୁ ଏଚଏମ୍ ମାନେ ଏଚ ରେ ହେଡ ଏମ ରେ ମାଷ୍ଟର ହେଡ ମାଷ୍ଟର हेडमास्टर एच रे हेड एम रे मास्टर अच्छा अच्छा मु भाविली एच रे हिस्ट्रिया एम रे मास्टर ଶୁଣ ଆଜିକାଲିକା ସ୍କୁଲ ମାଷ୍ଟର ଲିଭ୍ ସାଙ୍ଗରେ ପିଉଛନ୍ତି ଡବଲ କ୍ୱାର୍ଟର ନିଶା ହେଇଗଲେ ଜାଣି ପାରୁନାହାନ୍ତି ବ୍ଲାକ୍ ବୋର୍ଡ କିଏ ଡଷ୍ଟର ଶୁଣ ଚକ ଖଡିକି ପୁରା କରିସାରିଲେଣି ଚାଖଣ ମଟର ପ୍ୟାଣ୍ଟରେ ମୁତି ଦେଇକିରି କହୁଛନ୍ତି ଇଏ ମୋ ୱାଟର ଲାଗିଛି ୱାଟର